ଧମନୀ ଜନନୀ ଯନ୍ତ୍ରଣା। ସୁବର୍ଣ୍ଣପୁରରେ ଦେଢ଼ କିଲୋମିଟର ଚାଲି ଚାଲି ଗଲେ ପ୍ରସୂତି, ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ପୁଣି ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ବିକାଶର ବାସ୍ତବତା, କେତେବେଳେ ଭାରତ କେତେବେଳେ ଖଟିଆ, ପୁଣି କେତେବେଳେ ନିଜେ ଚାଲି ଚାଲି। ପ୍ରସୂତିଙ୍କ କଷ୍ଟରେ ପଡ଼ୁନି ପୂର୍ଣ୍ଣଚ୍ଛେଦ, ଆମ୍ବୁଲାନ୍ସ ନ ଆସିପାରିବାରୁ ଦେଢ଼ କିଲୋମିଟର ରାସ୍ତା ଚାଲି ଚାଲି ଗଲେ ଗର୍ଭବତୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଡ଼ମାଲ ଗାଁରେ। ଗାଁକୁ କାଦୁଅ ମାଟି ରାସ୍ତାଟିଏ ପଡ଼ିଥିବା ବେଳେ ବର୍ଷା ଯୋଗୁଁ ଅବସ୍ଥା ଅତ୍ୟନ୍ତ ଖରାପ। ରାସ୍ତା ମଝିରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି, ଯାହାଫଳରେ ଗାଁର ବାସନ୍ତୀ କୁମ୍ଭାରଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲେ ବି ଗାଡ଼ିଟି ଗାଁକୁ ଆସିପାରିନଥିଲା। ବଡ଼ମାଳ ଛକରୁ ନନ୍ଦପାଲି ରାସ୍ତା ମଝିରେ ଗାଡ଼ିଟି ଅଟକି ରହିଥିଲା, ଫଳରେ ମହିଳାଙ୍କୁ ଗାଁ ଲୋକଙ୍କ ସହାୟତାରେ ଗାଡ଼ି ପାଖକୁ ଚଲାଇ ଚଲାଇ ନିଆଯାଇଥିଲା। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତରଭା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଡେଲିଭରି ପେସେଣ୍ଟ ରହୁଛୁ ଆମେ, ରାସ୍ତାଘାଟ କିଛି ନାହିଁ, ରୋଡ଼ ରାସ୍ତା, ଆରୁ ଗାଡ଼ି ଆସିକରି ବାଟେ ରହିଛେ, ଆମେ ସେଟା ଚଲେଇକରି ସେ ମାଆକେ ନେବାର୍କେ ପଡ଼ୁଛେ। ଆମ୍କେ ବାସନ୍ତୀ ମାଆକେ ଇମା ଅଛନ୍, କେନ୍ତା କେନ୍ତା ଦୁଃଖ ପାଉଛନ୍, ଚାଲିଥିଲ ଅସଙ୍କ ହତ ଚାଲି ଚାଲି ଇଟା ନଉଛୁ ଆମେ, କେତେ କଷ୍ଟରେ ଆଜ୍ଞା, କେବେ ବି ଆମ୍କେ ରୋଡ଼ ରାସ୍ତାଟେ ବି ନେଇ ଦେଲି। କେନ୍ତା ଗୁଲଗୁଲା ହେସ କହତ, ଗୁଲଗୁଲାରେ ଆମେ ଇଟା ଯାଉଛୁ, ମାଆକେ ଇଟା କେତେ ମତାରେ ନଉଛୁ ଆମେ। ଅଛନ୍ ମାଆ କେନ୍ତା ଦୁଃଖ ପାଉଛନ୍, କେତେ ଦୁଃଖ ପାଉଛନ୍ ମାଆ ଅଛନ୍। ତେବେ ରାସ୍ତା ଅବସ୍ଥା ନେଇ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି ଗ୍ରାମବାସୀ, ହେଲେ ଆଜି ଯାଏ ରାସ୍ତା ମରାମତି ହେଲା ନାହିଁ, ଫଳରେ ବାରମ୍ବାର ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସମସ୍ୟା ବୋଲେ ଆଜ୍ଞା, ଏଇନା ଦୀର୍ଘ ଦିନର ସମସ୍ୟା ଆମର ରହିଛି, ଏଇନା ରାସ୍ତା ଆମର ଗାଁକେ ଏକା ନେଇନ ମେନ୍ ରୋଡ଼ରୁ, ଆରୁ ଆଜି ତ ଏଇଟା ଗୋଟେ ଗର୍ଭବତୀ ମାଗେ ବହୁତ କଷ୍ଟରେ ଚଲେଇ ଚଲେଇ ତାହାକେ ଆଣବାକେ ପଡ଼ିଲା, କିନ୍ତୁ ଅନେକ ଦିନରୁ ଆମେ ଅନେକ ପେସେଣ୍ଟକେ ହେନ୍ତା ଖଟେ ବୁହିକିରି ମେନ୍ ରୋଡ଼କେ ଆଣିକିରି ଆମେ ତାହାକେ ମେଡ଼ିକାଲ ନେଉଛୁଁ। ଆର୍ ଏଇ ରାସ୍ତାର ବାବଦରେ ଅନେକ ଥର ଆମେ ଦାବି ବି କରିଆଇଛୁଁ ସରପଞ୍ଚଙ୍କ ପାଖରେ, ବ୍ଲକ ଚେୟାରମ୍ୟାନ୍ ପାଖେ, ମନ୍ତ୍ରୀଙ୍କୁ ବି ଦେଇଛୁଁ, କେହି ବି ଉପରେ ଧ୍ୟାନ ନେଇ ଦେବାର। ମାଲକାନଗିରି ନବରଙ୍ଗପୁରରେ ମଧ୍ୟ ପ୍ରସୂତି ଚାଲି ଚାଲି ଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରସୂତି ଯନ୍ତ୍ରଣାର ଅନ୍ତ କେବେ? ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି କାହିଁକି ଚୁପ୍ ରାଜ୍ୟ ସରକାର, କାହିଁକି ଏଥିପାଇଁ ନିଆଯାଉନି ଠୋସ୍ ପଦକ୍ଷେପ? ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।